ମନେ ପଡ଼ୁଛି ନା ଆମ ପିଲାଦିନ କଥା? ବିଶେଷ କରି ଏଇ ଖରାଦିନର କଥା ମ। ବାରିପଟ ଆମ୍ବ ଗଛ ମୂଳେ କୁଡ଼ିଆ ଘର ବନେଇ ଖରାବେଳ ସାରା ଆମ୍ବ ଜଗିବା ନାଁରେ କେତେ କ'ଣ ଖେଳ ହେଉଥିଲା। ଲଙ୍କା ଲୁଣ ମଡ଼େଇ କଞ୍ଚା ଆମ୍ବ ଖାଇବାର ଆହା କି ମଜା! ବାରିପଟ ପୋଖରୀରେ ପାଣି ଶୁଖି ଯାଇଥିଲେ ମଧ୍ୟ କମ୍ ପାଣିରେ ଲୁଗାକୁ ଜାଲ କରି ମାଛ ଧରିବାର ଯେଉଁ ଅପୂର୍ବ ଆନନ୍ଦ! ଚୁନା ମାଛ ଦିଟା ଧରି ଭାଇନା ଧାଇଁଯାଏ, ବୋଉ ୟାକୁ ଚୁଡ଼ୁଚୁଡ଼ା ବନେଇ ଦେ, ଆମେ ପଖାଳ ଖାଇବା। କୁଆଡ଼େ ଗଲା ସେ ଦିନ? ପୋଖରୀ କୂଳକୁ ଲାଗି ଆମ୍ବ ଗଛଟା, ସବୁ ଡାଳ ନଈ ପାଣିକୁ। ଯେତେ ପାଚିଲା ଆମ୍ବ ପାଣିରେ ପଡ଼େ ତାକୁ ବୁଡ଼ି ବୁଡ଼ି ଖୋଜାଯାଏ। ଯିଏ ସଜ ପଡ଼ିବା ଆମ୍ବ ତାକୁ ପାଇଲେ ଖୁସି, ଆଉ ପଚରା ଆମ୍ବ ହାତକୁ ଆସିଲେ ମୁହଁ ଆମ୍ବିଳା କରି ତାକୁ ପାଣିକୁ ଟେକା ପରି ଫିଙ୍ଗାଯାଏ। ମନେ ପଡ଼ୁଛି ନା ଖରା ଛୁଟିର ଖରାବେଳ ଗୁଡ଼ାକ? କାଲି ପରି ମନେ ପଡ଼ିଯାଉଛି। ମାଟି ଘର, ଚାଳ ଛପର, ବାଡ଼ିପଟେ ବୃଦ୍ଧା ନଦୀର ଧାରଟିଏ ଯାଇଛି, ତେଣୁ ଥଣ୍ଡା ପବନର ଅଭାବ ନାହିଁ। ବେଶୀ ହେଲେ ବିଞ୍ଚଣା ଧରି ବୋଉ ବସିଯାଏ, ଝାଳ ପୋଛିଦିଏ, ବିଞ୍ଚିଦିଏ। ଖରା ଛୁଟି ପରେ ସ୍କୁଲ ଖୋଲେ, ତେଣୁ ନୂଆ ବହି କିଣି ମଲାଟ ମଡ଼ା ହୁଏ। ଦଶ ଦଶ ଫର୍ଦ୍ଦ କାଗଜରେ ସିଲେଇ କରି ନନା ନୂଆ ଖାତା ବନାଇ ଦିଅନ୍ତି। ସୁନ୍ଦର ଅକ୍ଷରରେ ଖାତାରେ ନାମ ଶ୍ରେଣୀ ଲେଖିଦିଅନ୍ତି। ନୂଆ ବହି ଦେଖି ବହୁତ ଖୁସି ଲାଗେ ନା? ଓଡ଼ିଆ ବହିର ପଦ୍ୟ ଗୁଡ଼ାକ ସ୍ୱର ଦେଇ ବୋଲି ମୁଖସ୍ଥ କରିଦେଉଥିଲୁ। ଚନ୍ଦନ ଯାତ୍ରାରେ ଘର ପାଳି ହୁଏ ଭୋଗ ଉଖୁଡ଼ା, ଚୁଡ଼ା ଘସା, ଚୁଡ଼ା ଭଜା, ଭାଙ୍ଗ ପଣା ସାଙ୍ଗକୁ ଚନ୍ଦନ ବୋଳି ହୋଇ ବୋଉ ବୁଣିଥିବା ବରଡ଼ା ଡାଲାରେ ଭୋଗ ନେଇ ଆମେ ଘରକୁ ଫେରୁ। ଘରକୁ ଆସିଲେ ସେଇଠି ବଡ଼ମାନଙ୍କର ମଧ୍ୟ, ସେଇ ମିଟିଂରେ ବଡ଼ମାନଙ୍କର ମଧ୍ୟ କିଛି ଆଲୋଚନା ହୁଏ। ଛୋଟ ମୋଟ ନିଶାପ ସେଇଠି ସମାଧାନ ହେଇଯାଏ। ତାପରେ ରାତି, ରାତିର ସଜ ପଖାଳର ବାସ୍ନା, ତା ସାଙ୍ଗକୁ ବଡ଼ିଚୁରା, ଆଳୁ ଚକଟା, ଖଡ଼ାରାଇ, ପଣସ ମଞ୍ଜି ସଜନା ଭଜା, ଆମ୍ବ ଚଟଣି, ଆଃ! ଖାଦ୍ୟ ପରେ ନିଦ ତ କାହିଁରେ କ'ଣ ଆସିଯାଏ। ଦିନଯାକର କ୍ଳାନ୍ତି ପରେ ନିଦକୁ ବହୁତ ସୁନ୍ଦର ଉପଭୋଗ କରିହୁଏ। ରାତିର ସ୍ୱପ୍ନରେ ମଧ୍ୟ ସେଇ ମଜାମସ୍ତି। ନଈ ସେପଟ ଢିପକୁ ପାଣି ପହଁରି ଯାଉ। ସେଠି ରିଜାବଲ ଆମ୍ବ, କଲମ୍ବି ଆମ୍ବ ଗଛ ଅଛି। କିଏ କେତେ ପାଇଲା କମ୍ପିଟିସନ୍। ସବୁ ଏବେ ସ୍ୱପ୍ନ ପରି ଲାଗୁଛି ନା? ସେଇ ପୋଖରୀ ଗାଧୁଆ, ପଖାଳ ଖିଆ ଆଉ ନାହିଁ। ଏବେ ତ ଏସି କୁଲର ଲଗାଇ ଘରେ ପଶି ରହୁଛନ୍ତି ଲୋକମାନେ। ଗାଁ ଦାଣ୍ଡରେ ଖେଳ ନାହିଁ, ଆମ୍ବ ଗଛ ମୂଳେ ଦୋଳି ନାହିଁ, ସନ୍ଧ୍ୟାରେ ପଡ଼ିଶା ବୋହୂ ଝିଅଙ୍କର ଗପସପ ନାହିଁ, କିଛି ନାହିଁ ଆଉ ଏବେ। ଆଉ ଥରେ ସେଇ ପିଲାଦିନ ଫେରି ଆସନ୍ତାନି? ଗାଁକୁ ନଡ଼ିଆବାଲା ଆଇସ୍କ୍ରିମ୍ ଆସିଲେ ବୋଉକୁ ପଇସା ମଗାଯାଏ, ନହେଲେ ଚାଉଳ ଘୁମରୁ ଗିନାଏ ଚାଉଳ ନେଇ ନାଲି ଧଳା ଆଇସ୍କ୍ରିମ୍ ଖାଇ ଯେଉଁ ସ୍ୱର୍ଗ ଆନନ୍ଦ ମିଳୁଥିଲା, ଏବେକାର ଥଣ୍ଡା ଲସି ଘର ଫ୍ରିଜ୍ ସରବତରେ ନାହିଁ। ଆଉ ଥରେ କ'ଣ ସେଇଦିନ ଆସନ୍ତାନି ଫେରି? ମନ ଜମା ମାନୁନି। ବୟସ ସମୟ ସବୁ ବଦଳାଇ ଦେଇଛି ନା? ମୋ କଥା ଶୁଣି ଆପଣଙ୍କର ଆପଣଙ୍କ ପିଲାଦିନର କଥା ମନେ ପଡ଼ିଗଲାଣି ନା? ହଉ, ଆପଣ ମନେ ପକାନ୍ତୁ ପୁଣି ଆଉ କିଛି ସ୍ମୃତିକୁ ନେଇ ଆଉ ଥରେ।